ଜଗନ୍ନାଥ ମଙ୍ଗଳ ଦେବୀର ସଂଗାତ ଶୋଭିତ ଶଙ୍ଖ ଚକ୍ରବାହ ଅଶେଷ ବ୍ରହ୍ମାଣ୍ଡ ଠାକୁର ନଗର ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା 18 ବଂଶ ଲୋକ ଜହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ ଅର୍ଜି ମାତା କୁସୁମରି ମନେ ଗେଲି ତୁଇ ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକାଳ ମିଳି ଡାକ ହାକ ହୋଇ ସାର ବେଗଲେ ଆନନ୍ଦ ମନରେ ଫୁଲ ତୋଳିଲେ ନଦୀକୁ ଯାଇ ସ୍ନାନ କରି ଗଲେ ମଙ୍ଗଳା ଧାଇ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି ହସ ହସ ହୋଇ ଫୁଲ ଗୁଣ୍ଠିଲେ ତରାଟ ମନ୍ଦାର ମାଳତୀ ସୁଷମା କାଠ ଚାପା ରଙ୍ଗ ବାଣ ବକୁଳ ବିନା ସୂତ୍ରେ ଗୁଣ୍ଠିର ଜୟ ଫୁଲ କଣ୍ଠିଆର ଗୁଣ୍ଠିଲେ ଫୁଲ ମାଳକୁ ସୁନା ଚାଙ୍ଗୁଡ଼ାରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ ମଙ୍ଗଳାଙ୍କ ପାଶେ ବସିଣା ବାଡ଼ି ମନ ବାଛା ନିବେଦନ ଯେ କରି ଆବରି ବସିଲେ ପୁର ଅଗଣ 5 ପାଳି ଓଷା ହୋଇଲା ପୁନଃ ଯେ ଯାହା ମନରେ ଖାଇ ବସିଲେ ସେହି ଅନୁରୂପ ବର ଲଭିଲେ ହୁଳହୁଳି ଦେଇ ମାତାଙ୍କ ପାଦ